ଓଡ଼ିଆ ମାନେ ତ ଆମର ପ୍ରତ୍ୟେକ ଖାଇବାରେ ଲଙ୍କାଟା ତ ନିହାତି ଦରକାର। ଆଜି ସକାଳୁ ସକାଳୁ ଇଏ ମୁଁ ପଖାଳ ଖାଇ ବସିଲା ବେଳକୁ ଦେଖିଲା ବେଳକୁ ଘରେ ଲଙ୍କା ନାହିଁ। ମୋର ମନେ ପଡ଼ିଲା, ଆରେ ହେ, ବାଡ଼ିରେ ଗୋଟେ ଲଙ୍କା ଗଛ ହେଇଥିଲା, ଯାଏ ଦେଖେ କେତେ ଲଙ୍କା ହେଇଛି। ଦେଖିଲା ବେଳକୁ ପୁଳେ ଲଙ୍କା ହେଇଥିଲା। ସେଥିରୁ ଦି ଚାରିଟା ତୋଳି ଆଣିଲୁ। ତାପରେ ବୁଢ଼ା ବୁଢ଼ୀ ଖାଇ ବସି ପଡ଼ିଲୁ। ଦେଖୁନ, ଗୋଟେ ପିଲା ଛୋଟ ପିଲାଙ୍କ ଭଳିଆ ମୋବାଇଲ ଦେଖି ଦେଖି ଖାଉଛନ୍ତି। ତାପରେ ବାପା ବଜାରରୁ ଚିକେନ ନେଇ ପଳେଇ ଆସିଲେ। ବାପା ଆଜି ବଢ଼ିଆ ଚିକେନଟା ଆଣିଥିଲେ। ତାପରେ ମା ସେଟାକୁ ଧୋଇ ଧାଇ ଦେଇକି ତା ଦେହରେ ଲୁଣ, ହଳଦୀ, ସୋରିଷ ତେଲ ଆଉ ଲେମ୍ବୁ ଗୋଳେଇକି ମ୍ୟାରିନେଟ୍ କରି ଥୋଇଦେଲେ। ତାପରେ ମୁଁ ଚାଲିଲି ଚୁଲି ମୁଣ୍ଡକୁ ଚିକେନ କରିବା ପାଇଁ। ଆଗ ଆଳୁ ଗୁଡ଼ାକ ସବୁ ଭାଜିକି କାଟିଥିଲି। ଯଦି ମୋ ପୁଅ ଆଜି ଥାଆନ୍ତା ନା, ସ୍କୁଲ ଯାଇନଥାନ୍ତା, ତାହେଲେ ଏଇ ଆଳୁରୁ ଅଧା ଖାଇଥାନ୍ତା ବସିକି। ସବୁବେଳେ ସେ ସେଇଆ କରେ। ମୁଁ ଆଳୁ ଭାଜିବି ମାନେ ଚିକେନ ମଟନ ପାଇଁ, ସିଏ ଆସିବ, ବସିବ, ସେଥିରୁ ଅଧା ଖାଇବ। ସେଥିପାଇଁ ମୁଁ ତା ପାଇଁ ଅଧିକା କି ଟିକେ ପକେଇଥାଏ। ଆଜି ବେଶୀ କିଛି ଆଇଟମରେ ଏକ୍ସପେରିମେଣ୍ଟ ନ କରିକି ଆଜି ସିଧା ଚାଲିଲି ଦେଶୀ ଷ୍ଟାଇଲରେ ଚିକେନ ତରକାରୀ ବନେଇବି ଆଉ ଆଜି ଭାତଟା ଖିଆ ହବ, ଆଉ କିଛି ବନେଇବିନି। ସେଥିପାଇଁ ପିଆଜକୁ ଭାଜି ଦେଇ ତା ଦେହରେ ଅଦା ରସୁଣ ପେଷ୍ଟ ଆଉ ବାକି ଯେମିତି ବେସିକ୍ ମସଲା, ଏମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ ପକେଇ ଦେଇ ତାପରେ ସେଗୁଡ଼ାକୁ କଷି କଷି ଥୋଇଦେଲି। ଟମାଟୋ ବି ପକେଇଦେଲି। ତାପରେ ପରେ ତାପରେ ଚିକେନ ଗୁଡ଼ାକୁ ଯେଉଁ ମା ରଖିଥିଲି, ଯେଉଁ ମ୍ୟାରିନେଟ୍ କରି, ତାକୁ ଛାଣିକି ପକେଇଦେଲି। ପକେଇ ଦେଇ ସାରିଲା ପରେ ସେଗୁଡ଼ାକୁ କଷି କାସି ଦେଲି। ମୁଁ କଷି କାସିଲା ଭିତରେ ୟାପରେ ଚୁଲି ମୁଣ୍ଡେ ଆସିକି ଗୋଟେ ଚେୟାରଟେ ପଡ଼ିଯାଇଥିଲା। ଜାଣି ତ ପାରୁଥିବେ ଚେୟାରଟା କିଏ ପକେଇଥିବ। ମୋରି ବିଲେଇ ପରା ଚେୟାରଟାକୁ ଆଣିକି ପକେଇକି ବସି ପଡ଼ିଲେ। ଆଉ କାହିଁକି ନା ଖରାକୁ ଖରା ଖାଇବେ, ଚୁଲିର ଉଷୁମକୁ ବି ଚୁଲିର ଉଷୁମ ପାଇବେ, ତାପରେ ସେଇଠି ବସିକି ଚିକେନ ଖାଇବେ। ଖରାରେ ବସି ଚିକେନ ଖିଆ ହବ। ପେଟୁ ଏଠି ଦେଖୁନ କେତେ ଅଣ୍ଟାରେ ହାତ ଦେଇକି ବସି ଯାଇଛନ୍ତି, ଚିକେନ ଏଇଠି ଖାଇବେ ବୋଲି ଜଗିକି ବାଛୁଛନ୍ତି ନା, ମତେ ଏ ପିସଟା ଦେ, ମତେ ସେ ପିସଟା ଦେ, ଛୋଟ ପିଲା ଯେମିତି। ତାପରେ ତାଙ୍କୁ ଦେଇଦେଲି। ଏଠି ଖାଇଲା ବେଳକୁ ହାତ ସହିତ ପାଟି ଦିଟା ପୋଡ଼ିଗଲାଣି। ହାତ ପାଟି ପୋଡୁ ପଛେକେ ସେଥିରେ ଗରମ ଗରମ ଖିଆ ହବ ମାନେ ଖିଆ ହବ। ବୋଲେ ହଉ, ଖାଅ ତମେ ତମର। ଦେଖୁନ ଦେଖୁନ, ପାଟି ପୋଡ଼ିଗଲାଣି କେମିତି ହଉଛନ୍ତି। ୟା ଭିତରେ ତରକାରୀ ହେଇଯାଇଥିଲା। ସେଥିରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକେଇ ଓହ୍ଲେଇ ଦେଇଥିଲି। ସେ ବି ଖାଇକି ଡ୍ୟୁଟି ଯିବାର ଥିଲା, ତାଙ୍କୁ ଖାଇବାକୁ ପିଇବାକୁ ଦେଇ ଡ୍ୟୁଟି ବିଦା କରିଦେଇଥିଲି। Please like, share and subscribe. ଯଦି ଫେସବୁକରେ ଦେଖୁଥାନ୍ତି, ଫଲୋ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।